ତ ଗାଇସ୍, ଆପଣମାନଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଗାଇସ୍, ଆପଣମାନଙ୍କୁ ଦେଖ, ଆଜି ମୁଁ ଗୋଟେ ବ୍ଲଗ୍ ଦେଖୁଛି ନୂଆ କରି। ତ ଗାଇସ୍, ମୁଁ ଏଠି ଏନେ ଘରେ ବସିଥିଲି, ତ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରି ଯାଏ, ତ ଦେଖିବି ଆପଣମାନଙ୍କୁ କ'ଣ ଦେଖୁଛି। ତ ଗାଇସ୍, ଆଜି ଦେଖେଇ ଆପଣ ଯେଉଁ ଆମର କୁଠିଆ ପେଲେଇଥିଲା, କ'ଣ କରାହେଇଥିଲା। ତ ଗାଇସ୍, ଚଲ ଦେଖିବା କୁଠିଆ କେମିତି କ'ଣ ହେଇଯାଇଛି। ମୁଁ ବି ଯାଇନି କୁଠିଆ ପେଲା ହେବା ଦିନଠୁ। ବିଲ ଚାଷ କାମ ପଳେଇ ଆଇଲା, ଏବେ ଆଲି ସାଲି କାଟିବାକୁ ପଡ଼ିବ ଗାଇସ୍। ତ ଚଲ ଯିବା ପଥାର, ମାନେ ବିଲକୁ ଯିବା, ବିଲକୁ ଯାଇକି ଆସିବା ଆଉ ଆସିକି ଆପଣମାନଙ୍କୁ ଦେଖେଇବି କଥା କ'ଣ ହେଉଛି। ଆଉ ଚଲ ଗାଇସ୍, ଯିବା। ଆଉ ଦେଖିପାରୁଥିବେ ଗାଇସ୍, ଏମିତି ହିଁ ମନ ସନ ମାରିକି ବସିଛି, କାରଣ କାମ ସାମ ଯେହେତୁ ନାହିଁ। ତ ଘରେ ଅଲପ ସ୍ୱଳ୍ପ କାମ ଥିଲା, ସେଇଟା କରି ସାରି ଦେଲି ଆଉ କଣ୍ଟ୍ରୋଲ ଗଲି, କଣ୍ଟ୍ରୋଲରୁ ଯାଇ ଚାଉଳ ପାତି ନେଇ ଆସିଲି। ତ ଗାଇସ୍, ପୁରା ମାନେ ଏକଦମ ଗରମରେ ଝାଳ ନାଳ ହେଇଯାଇଛି। ମୁଁ ଭାବୁଛି ଏବେ ଯିବି ପଥାରୁ, ଯାଇକି ବିଲ ଆପଣମାନଙ୍କୁ ମୁଁ ବି ଦେଖିବି କୁଠିଆ କେମିତି ହେଇଛି। ତ ଆପଣମାନଙ୍କୁ ଟିକେ ଦେଖା ଦେଖି କରିଦେଇକି ଆସିବି। ଆସିକିରି ଆଉ ମାନେ ଗା ସା ଧୋଇ ଭାତ ଖାଇକି ଆଉ ବିନ୍ଦାସ କରିଦେଇକି ଟିକେ ଯିବା ବୁଲେଇବି। ଆଉ ତ ଗାଇସ୍, ଚଲ ଯିବା ପଥାର। ଆଉ ପଥାର ମାନେ ଆମର ଆସାମରେ ପଥାର କହୁଛି। ତ ଗାଇସ୍, ପଥାର ମାନେ ତ ବୁଝା ପାଉଥିବେ, ସବୁ ତ ବିଲ ହିଁ କହୁଛନ୍ତି, ଆମର ଆସାମରେ ଖାଲି ପଥାର। ତ ଚଲ ଯିବା ଗାଇସ୍। ଦେଖିପାରୁଥିବେ, ଏଇଟା ଆମର ରାସ୍ତା, ଆମ ମାନେ ବାଡ଼ିପଟ ରାସ୍ତା। ମୁଁ ଯାଇଛି ଏକଲା ଏକଲା। ତ ଗାଇସ୍, ଭିଡ଼ିଓରେ ଆପଣମାନେ ଭିଡ଼ିଓ ଦେଖିଥିବ, ତ ମୁଁ ଯାଇଛି। ତ ଗାଇସ୍, ଚଲ ଯାଇ ଯାଇକି ପଥାରେ ଭେଟ ହେବା। ତ ଗାଇସ୍, ଆପଣମାନଙ୍କର କାର କାର କୁଠିଆ ପେଲା ହେଲା ବିଲରେ କହିବ, ଆଉ କେମିତି କ'ଣ ଆପଣମାନେ କରୁଛ ତ ସେଇଟା ବି କହିବେ। ଗାଇସ୍, ଚଲ ଯିବା କେଉଁଠିକି ନା ବିଲ ଚାଷ କୁଠିଆ ଦେଖିବାକୁ। ତ ଗାଇସ୍, ଦେଖିପାରୁଥିବେ, ଏପଟେ ପୁରା ପାଣି ପାଣି ହେଇଯାଇଛି, ହେଇଗଲା ପୁରା, ଏବେ ଚାଷ କରି ରଖିଦେଇଛି। ଆଉ ଏଇଟା ହେଉଛି ଆମ ରାସ୍ତା, ଆଗ ଦି ଗୋଟେ ମେଣ୍ଢା ଅଛି। ତ ଗାଇସ୍, କ୍ୟାମେରା କ୍ୱାଲିଟିରେ ଯେହେତୁ ବେୟା ତ ଉଠି ନଥିବ ସେଇଟା, ତ ମୁଁ ଦେଖିପାଇଲି। ତ ଏମିତି ହିଁ ମୋ ପଛପଟେ ଦେଖ ଗାଇସ୍, ଗଛ ଗଛ ମାନେ ବାଉଁଶ ବାଡ଼ି ସିଧା ଅଛି। ଆଉ ମୁଁ ଆସିକିରି ତ ଏମିତି ଚଲ ଯାଇଥିବା କ'ଣ ହେଉଛି। ଗାଇସ୍, ମୁଁ ଆସିକି ଫାଇନାଲି ପାଇଗଲି ପଥାର, ମାନେ ବିଲ ପାଇଗଲି, ଆଉ ଦେଖେଇବି ଆପଣମାନଙ୍କୁ କେତିକି କେତିକି ହେଇଛି। ତ ଗାଇସ୍, ଏବାର କୁଠିଆ ଆମର ଆଜି ମୋଟାମୋଟି 15-16 ଦିନ ହେଇଗଲା, ଆଉ କିଛି ମରା ହେଇନି, ମାନେ ଖାର ସାର କିଛି ଦିଆ ହେଇନି, ଖାଲି ଗୋବର ଖାର ଦିଆହେଇଛି। ତ ଗାଇସ୍, ୟୁରିଆ ଆଣିକି ମାରିବାକୁ ପଡ଼ିବ। ଆଉ କୁଠିଆ ଏବାର କୁଲେଇବ ନା ନାହିଁ ପତା ନାହିଁ ଆମର, ମାନେ ପାଡ଼ିକି ଚଢ଼େଇ ଖାଇ ଦେଇଛି। ଦେଖ, ପୁରା ପାତଲା ପାତଲା କୁଠିଆ ହେଇଯାଇଛି। ଗାଇସ୍, ଏଇଠି 15 କେଜି କୁଠିଆ ପେଲା ହେଇଛି। ତ 2 ବିଘା ମାଟି କ୍ଷତି କରାହେବ ଏବାରେ। ତ 15 କେଜି କୁଠିଆ ହେବ ନା ନାହିଁ, ଆପଣମାନେ ଯଦି କେହି ଜାଣୁଥିବେ ତ ଅଲପ ସ୍ୱଳ୍ପ କମେଣ୍ଟ କରିକି କହିଦେବେ ଯେ, ନହେଲେ ଆମେ ବେଲେ ଦିକେ ଆର ପେଲା ହେଇଛି, ମାନେ ଏଇଠି କମିଯିବ କହିକି। ତ ଗାଇସ୍, ଦେଖ, ଏମିତି ପୁରା ପାତଲା ପାତଲା କୁଠିଆ, ମାନେ ଶୁଖନା ମାଟିରେ ମାନେ କୁଠିଆ ତ ପେଲା ହେଇଥିଲା। ଯେହେତୁ ଶୁଖିଗଲା ମାଟି, ତ ସବୁ ଚଢ଼େଇ ଚିରୁଗୁନି ସବୁ ଖାଇଦେଲା। ତ ଆମେ ବେଲେ ଦିକେ ଆଉ ଥରେ ପେଲେଇଛୁ। ତ ଦେଖିପାରୁଥିବେ ଏମିତି ଗାଇସ୍। ତ ଆପଣମାନଙ୍କର କୁଠିଆ ହେଲା ନା ନାହିଁ, ସେଇଟା ବି କମେଣ୍ଟ କରିବେ। ତ ଆମର ଦେଖ, ପୁରା ହେଇଯାଇଛି, କିନ୍ତୁ ମଝିରେ ମଝିରେ ପାତଲା ପାତଲା ହେଇଯାଇଛି, ଆଉ କ'ଣ କରିବ। ତ ଆମ ଘରେ ତ ବି ସେମିତି କିଏ ମାନେ ଏବାର କୁଠିଆ ପେଲେଇବା ନାହିଁ। ଆମ ଜେଜେବାପା ଥିଲା, ତ ଜେଜେବାପାର ହାତ ଭାଙ୍ଗି, ତ ଆମେ ବଡ଼ପାକୁ କହିଲୁ ପକେଇବାକୁ। ତ ଗାଇସ୍, ଦେଖିପାରୁଥିବେ ମୋ ଚେହେରା ପଥାରେ କେମିତି ଦେଖାଉଛି। ଆଉ ଚାଷୀ ଭାଇମାନେ ଗୋଟେ ଗୋଟେ କମେଣ୍ଟ କରିକି ଯିବ, କିଏ କିଏ ମାନେ ବିଲର କାମ କରେ। ତ ଚାଷୀ ଭାଇ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଯାତେ ଗୋଟେ କମେଣ୍ଟ କରିବେ ଭଲସେ, ଆପଣମାନେ କ୍ଷତି କରୁଛ କହିକି। ତ ଚଲ ଏଠୁ ଯିବା ହାରି କେଉଁଠିକି ନା ଦେଖେଇବି ଗୋଟେ ବସ୍ତୁ, ଆମ ଘର, ଘରେ ନୁହେଁ, ଆମ ବାଡ଼ି ଦିକେ ଚଲ ଯିବା। ତ ମୁଁ ଯାଉଛି, ଆପଣମାନଙ୍କୁ ସେଇଠି ମିଳିବି ଡାଇରେକ୍ଟ। ଆଉ ଦେଖ, ଭିଉ ପୁରା ଆସିଛି। ଏପଟେ ବୋରୁ ଧାନ ନଗା ହେଇଛି ଯେ ମାନେ କାଟି ପାରିଯାଇନି, କେମିତି ନା ବର୍ଖନ ବତର, ସେଥିପାଇଁ ବୋରୁ ଧାନ କାଟି ଯାଇନି। ତ କାଟିବନି କି କେବେ କାଟିବ ଜାଣିନି। ତ ଆଜି ପାଣିପାଗ ଦେଖିପାରୁଥିବ, ଟିକେ ପାଣି ଦେଲେ ଟିକେ ଖରା ଦେଉଛି, ଏମିତି ଖରା ସରା ଦେଇକି ଦିନ ଯାକ ଚଲିଯାଏ। ଆଉ ଗାଇସ୍, ମୁଁ ଆପଣମାନଙ୍କୁ ଭଏସ୍ ମେସେଜ୍ ଦେଉଛି ଯେ କ'ଣ ତ ପ୍ରୋବ୍ଲେମ୍ ହେଉନାହିଁ, କାରଣ ମୁଁ ରିଏଲ୍ ମାନେ ଯଦି ଭିଡ଼ିଓ ବନେଇ ବନେଇ ଯଦି ଭଏସ୍ ଦେବି, ତ ଡାଇରେକ୍ଟ ମାନେ ସେଇଟା ମୋର ଆଗ ଦିକେ ଯେଉଁଟା ବ୍ଲଗ୍ ଅପଲୋଡ଼ କରିଛି ଦେଖିଥିବ, ତଳେ ଯିବ ଆପଣ, ମାନେ ଦୁଇ ତିନିଟା ବ୍ଲଗ୍ ମୋର ଦେଖିବ, ପୁରା ସାଉଣ୍ଡ କ୍ୱାଲିଟି କମିଯାଇଛି, ତ ସାଉଣ୍ଡ ଆସୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ରେକର୍ଡ଼ିଂ ଦେଇଦେଇଛି, କିଛି ତ ଦିକ୍କତ ହେଉନି। ତ ଗାଇସ୍, ଦେଖ, ଏଇଟା ଆମର ପୋଖରୀ। ମୁଁ ଆଗେ ପୋଖରୀ ପାଇଗଲି, କାରଣ ଆମର ଏଇ କେତେ ଦିନ ପୁରା ବର୍ଷା ହେଲା ଏକ ସପ୍ତାହ ଧରି, ତ ପୁରା ମାନେ ପୋଖରୀରେ ପାଣି ଭର୍ତ୍ତି ହେଇଯାଇଛି। ଏ ମାଛ ଚାଷ ଆମର ପୋଖରୀରୁ ସବୁ ଓହ୍ଲେଇକି ପଳେଇଲା ଭାଇ। ଯେହେତୁ ଆମର ପୋଖରୀ ପାର ସାର ନାହିଁ ନା, ପାର ମାନେ ନଥିଲା, ମାନେ ନୂତନ କୋଡ଼ା ହେଇଥିଲା, ପାର ବନେଇବୁ କହିଲାଣି ସିଏ ଭୁଶୁଡ଼ି ଗଲା। ତ ଗାଇସ୍, ଯିବା ଭୁଶୁଡ଼ି ଯାଇଛି। ଆଉ ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇକାରଣେ। ଆଉ ଏବାର ତ ପାର ବନା ହେଇପାରିଲାନି। ତ ଆମେ ଯୁଆବାର ନୂତନ ତାଡ଼ା ହେଇଥିଲା ନା ତା ଆଗବାରେ, ନାଇଁ ନାଇଁ, ତା ଆଗବାରେ ତାଡ଼ା ହେଇଥିଲା, ନାଇଁ ନାଇଁ ନାଇଁ, ଯୁଆବାର ହିଁ ତାଡ଼ା ହେଇଥିଲା, ଯୁଆବାର ତାଡ଼ା ହେଇଥିଲା। ତ ଆମର ପାର ସାର ଭାଙ୍ଗିଗଲା। ଦେଖ, ପାର ବନା ହେଇନଥିଲା, ବନେଇ ତୁ ମାଟି ରଖା ହେଇଥିଲା, ତ ଭୁସା ଭୁସିକି ସବୁ ଗଲା। ତ ଗାଇସ୍, 15 ଫୁଟରୁ ଉପରେ ଗଲା। ତ ଗାଇସ୍, ଦେଖ, ମୁଁ ଆସିକି ଗାପା ଧୋଇଦେଲି। ଆଉ ଦେଖ, ମୋ ଚେହେରାଟା କେମିତି ଦେଖାଉଛି। ତ ଗାଇସ୍, ଏମିତି ଗା ସା ଧୋଇଲେ କି ହେବ, ଉପରୁ କେଖନ ଖରା ହେଉଛି, କେଖନ ବର୍ଷା ହେଉଛି, ତ ସେଥିପାଇଁ। ଦେଖ, ଆମର ଏଠି ବବା ଘର ଦିକେ, ଆଉ ମୋ ଘରେ ଅଗଣାରେ ବସିଛି। ତ ଗାଇସ୍ ଚଲ ଯିବା। କ'ଣ କରିବା ନା, ଚାଉଳ ଭଜା ହେଇଛି, ଆଉ ଚାଉଳ ଭଜା ହେଇଛି। ଚଲ, ମୁଁ ଏବେ ଦେଖୁଛି କେମିତି କ'ଣ ପିଆଜ ସିଆଜ ଦେଇକି, ଝାଲ ଝାଲ ଦେଇକି। ଆପଣମାନେ କିଏ କିଏ ଯଦି ଖାଇଥିବ ସୋରିଷ ତେଲ ଦେଇକି, ଚଲ ଦେଖିବେ। ଦେଖ ଗାଇସ୍, ଫାଇନାଲି ଆମର ଚାଉଳ ଭଜା ଆଉ ଲଙ୍କା ଆଉ ପିଆଜ ଆଉ ସୋରିଷ ତେଲ ଦେଇକି, ଆପଣମାନେ ନିମକ ସିମକ ଦେଇକି କାଟିକି ଯେଉଁଟା ମିକ୍ସଚର୍ କରିକି ଖାଇବ, ତାହେଲେ ଆପଣମାନେ ଗମ ପାଇବେ କେମିତି କ'ଣ ହେଇଛି। ତ ଯିଏ ଯିଏ ଖାଇଥିବେ, ତାହେଲେ ସେ ସବୁ ଗମ ପାଇବେ। ଆପଣମାନେ ଗମ ପାଉଛ, ଆଉ ଯିଏ ଯିଏ ଖାଇଛି, ଆପଣମାନେ କମେଣ୍ଟ କରିବେ ବଢ଼ିଆ ସେ ଗୋଟେ ଭଲସେ। ତ ଗାଇସ୍ ଦେଖ, ମୁଁ ବନେଇଛି ଆଉ ଟେଷ୍ଟ କରିକି ଦେଖିବା ଚାଲ। ଆଉ ଏଇଟା ଦେଖ, ମୋ ଭାଇ ନାକି ଏଇଟା ମୋ ମା ବସିଛି। ଏଇଟା ମୋ ଭାଇ, ଦେଖ ଲାଜ କରି କେମିତି। ସେମାନେ ଖାଲି ଏନି ଟାଇମ୍ ଗେମ୍ ଖେଳା ଧନ୍ଦା। ଦେଖ, ଏଇଟା ମୁଁ ଖାଇକି ଦେଖିବି ଏକ ଚାମଚ କେମିତି ଦେଖୁଛି। ତ ଗାଇସ୍, ବେଶୀ ମାନେ ଆଜି ବ୍ଲଗ୍ କରିନି, ଯେହେତୁ ମାନେ ରିଅଲ୍ ଲାଇଫ୍ ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ଏଇଗଲେ ମୁଁ ଜଣେ ଜଣେ କରୁଛି ଘରେ। ତ ଆପଣମାନେ ଯଦି ଖୁସି ହେଉଛ ତାହେଲେ, ନାଇଁ, ଖୁସି ତ ହେଉଛ, ମୁଁ ଗମ ପାଉଛି, କାରଣ ଭିଡ଼ିଓରେ ଭଲ ଭଲ ମାନେ ଭଲ ପାଇବା ଆସିଛି, ତ ମୋ କେତେ ବି ଖୁସି ଲାଗୁଛି। ତ ଗାଇସ୍ ଦେଖ, ମୁଁ ଖାଇଲି କିନ୍ତୁ ଭଲ ହେଇଛି। ତ ଚଲ ଯିବା ଗାଇସ୍, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଏମିତି ହିଁ ଲାଇଫ୍ଟା ଯାଏ, ଆଉ ଉପାୟ ନାହିଁ। ତ ଜୀବନ ଗୋଟେ କରିକି ଦେଖେଇବାକୁ ପଡ଼ିବ ନା। ମୁଁ ଜଣକୁ ଜଣ କରୁଛି, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଦେଖେଇବି। ତ ଗାଇସ୍ ଦେଖ, ମୁଁ ସେଠି ଆଇଲି ଆଉ ତାମୁଳ ଖାଇକି ମୋତେ ପୁରା ନିଶା ଧରିଯାଇଛି ମୁଁ।